ଆଜି ଅର୍ଥାତ୍ ଅଗଷ୍ଟରୁ ସମ୍ପୂର୍ଣ୍ଣ ମାସ ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସଂଗଠନ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ନିର୍ଦ୍ଦେଶ ଭାରତ ହାତରେ ଆସିଛି। ଆଉ ଆଜିଠାରୁ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଭାପତିତ୍ୱ ଗ୍ରହଣ କରିଛି ଏବଂ ଏହି ମାସରେ ସାମୁଦ୍ରିକ ସୁରକ୍ଷା, ଶାନ୍ତି ରକ୍ଷା ଅଭ୍ୟାସ ଏବଂ ଆତଙ୍କବାଦ ଆଦି ଦୃଢ଼ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଭାବରେ ଭାରତର ନେତୃତ୍ୱ ପାକିସ୍ତାନକୁ ଚିନ୍ତାରେ ପକାଇବା ଆରମ୍ଭ କରିଛି। ଆତଙ୍କବାଦକୁ କଡ଼ାକଡ଼ି କରିବାକୁ ଭାରତର ସଂକଳ୍ପକୁ ଭୟ କରି ପାକିସ୍ତାନ ଆଶା ପ୍ରକଟ କରିଛି ଯେ ଏହି କାର୍ଯ୍ୟକାଳ ମଧ୍ୟରେ ଭାରତ ନିରପେକ୍ଷ କାର୍ଯ୍ୟ କରିବ। ନିହାରିକା ନନ୍ଦ ମୋ ସହଯୋଗୀ ନ୍ୟୁଜରୁମ୍ରେ ଲାଇଭ୍ ଯୋଡ଼ିଛନ୍ତି। ନିହାରିକା, ଯଦି ଦେଖିବା ଭାରତ ହାତକୁ ଯେତେବେଳେ କ୍ଷମତା ଆସୁଛି, ନିହାତି ପାକିସ୍ତାନ ବି ଭୟଭୀତ। ନିଶ୍ଚିତ ଭାବରେ ନିବେଦିତା, ସବୁଠୁ ବଡ଼ କଥା ହେଉଛି 1992 ପରେ ବର୍ତ୍ତମାନ ପାଇଁ କି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭାରତ ତରଫରୁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ସଭାପତିତ୍ୱ କରିବେ। ଏଇଟା ଭର୍ଚୁଆଲ୍ ସମିଟ୍ରେ ହେବ, କିନ୍ତୁ ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ ଐତିହାସିକ ଖବର କହିପାରିବା, ବହୁତ ଗର୍ବର ବିଷୟ କହିପାରିବା ଯେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ ଯେଉଁଥିରେ କି 15 ଜଣ ସଦସ୍ୟଙ୍କର ବାରମ୍ବାର ଚେଞ୍ଜ ହୁଏ ତାଙ୍କର ସଭାପତିତ୍ୱ, ସେଥିରେ ଭାରତକୁ ପ୍ରଥମ ଥର ପାଇଁ ଅଗଷ୍ଟ 1 ମାନେ ଆଜିଠାରୁ ସଭାପତିତ୍ୱ କରିବ ଭାରତ। ତେଣୁ ଏଠି ବୁଝିବାର ଅଛି ତା'ର ପ୍ରକୃତ ଫୋକସ୍ କେଉଁଟା ରହିବ ଏଇ ମାସ ଭିତରେ, ଏଇ ଅଗଷ୍ଟ ମାସ ଭିତରେ। ଯେତେବେଳେ କି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମର ଏଇଟା 75th ଫ୍ରିଡମ୍, ବର୍ତ୍ତମାନ ଆମର ଇଣ୍ଡିପେଣ୍ଡେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ, ତା ସହିତ ଭାରତକୁ ଏ ପ୍ରକାର ସୁଯୋଗ ମିଳିଛି ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ରେ, ଏଇଟା ବହୁତ ବଡ଼ ସୌଭାଗ୍ୟର ବିଷୟ। ଆଉ ସବୁଠୁ ବଡ଼ ଫୋକସ୍ରେ ରହିବ ଯେତେବେଳେ ଭାରତ ହାତକୁ କ୍ଷମତା ଆସୁଛି ଯେ ସାମୁଦ୍ରିକ ସୁରକ୍ଷା ବା ମ୍ୟାରିଟାଇମ୍ ସିକ୍ୟୁରିଟି, ପିସ୍ କିପିଂ, ଆଉ ସବୁଠାରୁ ବଡ଼ କଥା ହେଉଛି କାଉଣ୍ଟର ଟେରୋରିଜିମ୍। ଟେରୋରିଜିମ୍ ଏଗେନଷ୍ଟରେ ଭାରତ ବହୁତ କିଛି ପଦକ୍ଷେପ ନେଇପାରିବ ଏଇ ସମୟ ଭିତରେ। ଆଉ ଯେମିତି ଆପଣ କହିଲେ ଯେ ପାକିସ୍ତାନର ବର୍ତ୍ତମାନ ଚିନ୍ତା ବଢ଼ିଯିବ, ନିଶ୍ଚୟ ଭାବରେ ନିବେଦିତା, ଯେମିତି ଆପଣ ଜାଣିଛନ୍ତି ଯେ ପାକିସ୍ତାନ ହିଁ ଟେରୋରିଜିମ୍କୁ ବହୁତ ଭାବରେ ବଢ଼ାବା ଦେଉଛି। ଆପଣ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଯେମିତି ବାରମ୍ବାର ଆତଙ୍କବାଦୀମାନେ ଅନୁପ୍ରବେଶ କରିଛନ୍ତି, ଆଉ ନିକଟରେ ମଧ୍ୟ ଡ୍ରୋନ୍ କଥା ଆପଣ ଦେଖିଛନ୍ତି, ସେହିପରି ଭାବରେ ପାକିସ୍ତାନର ଅନ୍ୟାନ୍ୟ ଏରିଆରେ, ଇଣ୍ଡିଆର ଅନ୍ୟାନ୍ୟ ବର୍ଡର୍ରେ ମଧ୍ୟ ସବୁବେଳେ ସିକ୍ୟୁରିଟିକୁ ବ୍ରେକ୍ କରିବା ବା ଆତଙ୍କବାଦୀ ଆକ୍ରମଣ ଜାରି ରହିଛି। ତେଣୁ ବର୍ତ୍ତମାନ ପାଇଁ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କର ଭାରତ ଏପରି କ୍ଷମତା ପାଇବା ଗୋଟେ ଚିନ୍ତାଜନକ ବେଶ ହୋଇଛି ବା ତାଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଉ ପାକିସ୍ତାନ ତରଫରୁ ଏପରି ଷ୍ଟେଟମେଣ୍ଟ ମଧ୍ୟ ଆସିସାରିଛି ଯେ ଯଦି ଯେହେତୁ ଭାରତ ବର୍ତ୍ତମାନ ଏ ପ୍ରକାର କ୍ଷମତା ପାଇଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ, ତ ନିଶ୍ଚୟ ଭାବରେ ଭାରତଠୁ ତାଙ୍କର ଯେଉଁ ଡରଟା ଅଛି ଯେ ଭାରତ ବର୍ତ୍ତମାନ କୌଣସି ବି ଷ୍ଟେପ୍ ନେଇପାରେ କାଉଣ୍ଟର ଟେରୋରିଜିମ୍କୁ ନେଇକି, ସେଥିପାଇଁ ସେମାନେ ଆଗଥୁରା କହିପାରିବା କହି ଚାଲିଛନ୍ତି ଯେ ଭାରତ ବର୍ତ୍ତମାନ କୌଣସି ନ୍ୟୁଟ୍ରାଲ୍ ଷ୍ଟେପ୍ ନେବ। ହୁଏତ ପାକିସ୍ତାନର ଡର ଅଛି ଯେ ଆମେ ଯେଉଁ ଟେରୋରିଜିମ୍ କରୁଛୁ ତାକୁ କାଉଣ୍ଟର କରିବା ପାଇଁ ଭାରତ ବର୍ତ୍ତମାନ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେବ। ଆଉ ଗୋଟେ ପଏଣ୍ଟ ରହୁଛି, ଯେମିତି ଆଫଗାନିସ୍ତାନ କଥା ଆପଣ ଜାଣିଛନ୍ତି, ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀମାନେ ଯେଉଁ ପ୍ରକାର ଅସୁବିଧା କ୍ରିଏଟ୍ କରୁଛନ୍ତି ଆଉ ଯେଉଁ ପ୍ରକାର ବର୍ତ୍ତମାନ ଭାଓଲେନ୍ସ ଏତେ କ୍ରିଏଟ୍ ହେଇଛି, ସେଠି ବର୍ତ୍ତମାନ ପାକିସ୍ତାନ ଆତଙ୍କବାଦୀମାନେ ବା ପାକିସ୍ତାନର ସରକାର ଆଫଗାନିସ୍ତାନରେ ତାଲିବାନକୁ ସପୋର୍ଟ କରୁଛି। ବର୍ତ୍ତମାନ ଯେତେବେଳେ ଭାରତ ହାତକୁ ସିକ୍ୟୁରିଟି କାଉନସିଲ୍ରେ ଆସୁଛି କ୍ଷମତା, ତ ନିଶ୍ଚୟ ଭାବରେ ଆଫଗାନିସ୍ତାନରେ ମଧ୍ୟ କାଉଣ୍ଟର କରିବାକୁ ଟେରୋରିଜିମ୍କୁ ଭାରତ ବହୁତ ବଡ଼ ପଦକ୍ଷେପ ନେବ, ସେଇଟା ଏଗେନ୍ ପାକିସ୍ତାନ ପାଇଁ ବହୁତ ବଡ଼ ଗୋଟେ ଚିନ୍ତାର ବିଷୟ ହୋଇଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ନିବେଦିତା, ବର୍ତ୍ତମାନ ମ୍ୟାରିଟାଇମ୍ ସିକ୍ୟୁରିଟି କଥା କୁହନ୍ତୁ, ଯେମିତିକି ସମୁଦ୍ରରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉ, କି ଆପଣ ଚାଇନା କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ବର୍ତ୍ତମାନ ତାକୁ ନିଶ୍ଚୟ ଭାବରେ ଠିକ୍ କରିପାରିବ ଇଣ୍ଡିଆ। ତାକୁ ଛାଡ଼ିକି ଶାନ୍ତି ପ୍ରତିଷ୍ଠା ଦିଗରେ ନିଶ୍ଚୟ ଭାବରେ ଆମର ପ୍ରଧାନମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆଉ ବହୁତ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଅଗଷ୍ଟ ମାସରେ ଯେତେବେଳେ କି ଆମର ଇଣ୍ଡିପେଣ୍ଡେନ୍ସ ଡେ 75ତମ ଆମେ ପାଳନ କରୁଛୁ, ସେହି ସମୟରେ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ର ଅଧ୍ୟକ୍ଷତା ପଦକୁ ନିଶ୍ଚୟ ଭାବରେ ସେଠି ଅଧ୍ୟକ୍ଷତା କରିବେ। ନିହାତି ଭାବରେ ଭାରତକୁ ଯେତେବେଳେ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି, ନିହାତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଗୋଟେ ଦୃଢ଼ ନେତୃତ୍ୱ ନେଇ ଆସିଛନ୍ତି, ତାଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମଧ୍ୟ ଲାଭଦାୟକ ହେବ ଗୋଟେ ଭଲ ଗଠନ କରି ସଂଗଠନ ଗଢ଼ିବା, ଅର୍ଥାତ୍ ଗୋଟେ ଭଲ ଗଠନାତ୍ମକ ପଦକ୍ଷେପ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ମୋ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ।